ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯୋଉ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା। ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକ ମାନଙ୍କ ଆଗରେ ମୁଁ କହିଥିଲି ମିଡିଆରେ ଯେ ଯଦି ମାଲିକ ମାନେ ନିଷ୍ପତ୍ତି ନିଅନ୍ତି, କାହିଁ କାମ କରିବି, କାମ କରିବି। କିନ୍ତୁ ପ୍ରକୃତ ଘଟଣା ହଉଛି, ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରି ନାହିଁ। ଆପଣ ମାନେ ବି ଶୁଣିଥିବେ, ମୁଁ ଯୋଉ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ, ସିଏ ବି କହିଛନ୍ତି, ଯେବେ ପିୟୁଷ ସୁସ୍ଥ ହବ, ସେ ସୂର୍ଯ୍ୟ ମନ୍ଦିରରେ ସେ ଯୋଗଦାନ କରିବ। ଏବଂ ପାଢିବାବୁ ମଧ୍ୟ ସେଇ କଥା କହିଛନ୍ତି, ପିୟୁଷ ସିଂହ ବାହିନୀକି ଆସିବ। ଏଇ ତ ଯୋଉ ସମସ୍ୟା ବିଗତ ଦିନରେ ଥିଲା, ଯୋଉ ସମସ୍ୟାଟା ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସମ୍ମାନ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏ ପ୍ରଶ୍ନରେ କିଛି ମାନେ ନେଇ କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢିବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନ କ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି। ଟଙ୍କା କାହିଁ ଫେରେଇବି? ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି। ତ ପଇସା ଫେରେଇବା, ଗାଡି ଫେରେଇବା, ମୁଁ ତ କହୁଛି ଫେରେଇଲେ ବାବୁ ଆଉ କଣ ନେବେ କେବେ? ମୁଁ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହେଲି, ତେଣୁ ସେ କଥାରେ କିଛି ବି ନାହିଁ। ଯାତ୍ରାକୁ ନେଇ ଯୋଉ ବିବାଦ ଉପୁଜିଛି, ଯୋଉମାନଙ୍କୁ ନେଇ ବିବାଦ ଉପୁଜିଛି, ଯୋଉମାନେ ବିବାଦ ଉପୁଜଉଛନ୍ତି, ଯଦି କେବଳ ମୁଁ ଶବ୍ଦଟିକୁ ଛାଡିଦେବେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯୋଉ ଯାଏ ମୁଁ ଛାଡି ନାହାନ୍ତି, ସେ ସମସ୍ୟାର ସମାଧାନ କେବେ ହବ